ବିଦେଶରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ବାହାରିନ୍ରେ ଥିବା ଓଡ଼ିଆ ଶ୍ରମିକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆସିଛି। ଚିଲିକାର ସୁବୁଧି ପାଟଣା ଗାଁର ପ୍ରୀତମ ନନ୍ଦ ନିର୍ଯାତନା ସହି ନ ପାରି ଏକ ଭିଡ଼ିଓ ଫୁଟେଜ୍ ଜାରି କରିଛନ୍ତି। ସେଠାକାର ପୋଲିସ ଦ୍ୱାରା ଓଡ଼ିଆ ଶ୍ରମିକମାନେ ଭୋକ ଉପାସରେ ରହିବା ସହିତ ନାକାବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। 7 ମାସ ପୂର୍ବରୁ ଓଡ଼ିଆ ଶ୍ରମିକ କାମ ଆଶାରେ ସୁଦୂର ବାହାରିନ୍କୁ ଯାଇଥିଲେ। 10 ଘଣ୍ଟା କାମର ପାରିଶ୍ରମିକ ସହ ଖାଇବା ପିଇବା ଖର୍ଚ୍ଚ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ 14 ଘଣ୍ଟାରୁ ଅଧିକ ସମୟ କାମ କରାଗଲା, ଖାଇବା ପିଇବା ଦିଆଗଲା ନାହିଁ। ଫଳରେ ଏବେ ବି ସେଠାରେ ଅନେକ ଶ୍ରମିକ ଫସି ରହିଥିବା ବେଳେ କମ୍ପାନୀ ବିରୋଧରେ ଅନଶନ ଜାରି ରଖିଛନ୍ତି।